हेलो। हाँ हेलो। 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 हाँ हेलो। कौन है? अरे तू प्रूफ ଟା ଦେଲନି ତ ମୁଁ ସେଥିପାଇଁ କହିଲି ବନ୍ଦ ହେଲାଣି ନା ଉଠେଇନି। कौन प्रूफ था? ମୁଁ ତମ ବୋର୍ଡସ୍ କଲେଜ ଗ୍ରୁପ ରେ କହିଲେ ମୋ ନମ୍ବର ଟା ଦେଖଉଛି ତ ମୁଁ ଟିକେ ନାଇଁ ମଜାक ରେ କହୁଥିଲି। ଆଚ୍ଛା ମତେ ବି ଭଲ हम्म, ମଜାକ କର ତମେ ମୁଁ ତ ଜାଣିନଥିଲି। हाँ ହଁ ମୁଁ କଣ ମଜାକ କରିପାରିବିନି? हाँ ହଁ ସିଓର ତମେ हाँ ତ तो ତମେ ମଜାକ କର ନାଳାଅ ପଟାଅ। ନାଳୁଆ ନୁହେଁ ରାଣ୍ଡୁଆ ମୁଁ ଆଉ କିଛି କହିବି? ହଉ ଆଉ ଟିକେ କମିଗଲାନି ତତେ ଲାଗୁନି? ତୁ ଯାହା କହିଲୁ ଟିକେ କମ କହିଦେଲୁ। ବୋର୍ଡସ୍ କଲେଜ ଛୁଆ ମାନଙ୍କ ସହିତ ଭଦ୍ରାମି କରୁଥିବାରୁ ଖରାପ ଲାଗୁନି କି? ଗୋଟେ ବସ୍ ମାଷ୍ଟର କଲେଜ ହେଇକି ହଁ ଝିଅ ମାନଙ୍କ ସହିତ ଅଭଦ୍ର ଭଳିଆ କଥାବାର୍ତ୍ତା ମୁଁ କାହା ସହିତ ଅଭଦ୍ର କଥା ହୁଏନି ହେଲା। ତୁ ଷ୍ଟୁଡେଣ୍ଟ ସେ ମାନଙ୍କ ବେଧେଇ ସହିତ ବେଧେଇ କଥା ତୁ ଷ୍ଟୁଡେଣ୍ଟ ଶୁଣ ମାନଙ୍କ ତୁ ସହିତ ଷ୍ଟୁଡେଣ୍ଟ କି ରାଣ୍ଡି ମୁଁ ଜାଣିନି ବୁଝିପାରିଲୁ? ତୁ ମତେ ଷ୍ଟୁଡେଣ୍ଟ କଣ ପାଇଁ କଲ୍ କରିଛୁ? ମୁଁ କାହିଁ କଲ୍ କରିବି? ଆଉ ଫେରେ କଲ୍ କିଏ କରୁଛି? ତୁ ହିଁ ତ କଲ୍ କରୁଛୁ ନା? ମୁଁ କଲ୍ କରୁଛି ତୁ କଲ୍ କରୁନା କି? ତୁ ତ ରାତିରେ ଅଧରେ କଲ୍ କରୁନା। ହଁ ହଁ ଛାଡି ତତେ ତ ଖାଲି ଛାଡି କଲ୍ କରୁଛୁ ଟୋକି ଅଭାବ ବୋଧେ ମାର୍କେଟ ରେ ଆଉ। ହଁ ହଁ ତ ତମକୁ ତ ମାର୍କେଟ ର ଅଭାବ ନଥିବ ନା ତମେ ତ ନିଜ ଷ୍ଟୁଡେଣ୍ଟ ମାନଙ୍କ ସହିତ ରହୁଛ ଏ ରିଲେସନସିପ ମୁଁ କାହା ସହିତ ରୁହେନି ହେଲା। ମୁଁ କୋଉ ତାଙ୍କ ଷ୍ଟୁଡେଣ୍ଟ ଫ୍ରେଣ୍ଡ ଘରକୁ ସହିତ ରୁହେନି ଯାଉଛ ହେଲା। ସେ ଫାଲତୁ କଥା ଆଉ କାହାକୁ କହିବୁ ହେଲା। ମାନଙ୍କ ଘରକୁ ଯାଉଛ ତାଙ୍କ ଘରେ ଯାଇକିନା ପାଲା କରୁଛ। ହଁ ମୁଁ କାହା ଘରକୁ ଯାଇନି ଓକେ। ଓକେ ପ୍ରୁଫ ଦେବି। ହଁ ଦେଲୁ ଓକେ ଦେଲୁ ପ୍ରୁଫ୍ କହୁଛୁ ଦେଲୁ ପ୍ରୁଫ୍ ଦେଲୁ। ଓକେ କହୁଛୁ ମାଷ୍ଟର ହଁ ହେଇକି ଏମିତି ସବୁ ନାଳାମି କାମ କରୁଛୁ ଏ ଭାଇ ଅଭଦ୍ର ଭଳିଆ ଶୁଣେ କଥାବାର୍ତ୍ତା ଶୁଣେ କରୁଛୁ। ଶୁଣେ ମୋ ପାଖରେ ପାୱାର ଅଛି ମୁଁ କରିବି ହେଲା। ତୁ କିଛି ଛଡି ପାରିବୁନି ହେଲା। ଆଚ୍ଛା ହଉ ମୋ ଠିକ ପାଖରେ ପଇସା ଅଛି ମୁଁ କିଛି କରିବି ହେଲା। ମୁଁ କରିବି। ମୁଁ ଅଛି। କାହା ଘରକୁ ଯାଏନି କି ମୋ ଛୁଆଙ୍କ ସହିତ କଥା ହୁଏନି ବୁଝିପାରିଲୁ? ତୁ କଲ୍ କରିଛୁ ତୁ ଜାଣିଥିବୁ କଣ କଲ୍ ହେଇଥିବ ହେଲା। ଆଚ୍ଛା ଆଚ୍ଛା ମୁଁ ହଁ ଜାଣିନି। ହଁ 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 ଠିକ ଅଛି। କହିଲୁ ପ୍ରୁଫ୍ ଦେଲୁ କଣ ପ୍ରୁଫ୍ ଟା ଦବୁ? ଯୋଉ ଟୋକି ସାଙ୍ଗରେ ବୁଲୁ ସେ ଟୋକି ସହିତ ତୋର ଫଟୋ ଅଛି। ସେ ଟୋକି ସାଙ୍ଗରେ ଯୋଉ ଗାଡିରେ ବସିକିନା ବୁଲେଇଛୁ ସେ ଟୋକି ଭିଡିଓ କରିଥିଲା ସେ ଭିଡିଓ ଅଛି ମୋ ପାଖରେ। ହଁ ପଠେଇଲୁ ଦେଖିବା। ତତେ କାଇଁ ପଠେଇବି? ମୁଁ ଯୁଆଡେ ପଠେଇବା କଥା ଆଉ ପଠେଇବି। ଆଉ ଥରେ ମିଛ କଥା କାହିଁକି କହୁଛୁ? ହଁ ତୋ ଭଳିଆ ମୁଁ ନୁହେଁ ଚାଲ ରଖ।